ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଦେଖନ୍ତୁ, ମୁଁ ଆଳୁର ଏକ ସୁବିଧା ସହଜ ଉପାୟରେ ଏକ ରେସିପି ଆଣିଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ମୁଁ 10 ମିନିଟରେ କିପରି ଏତେ ଶୀଘ୍ର ଗୋଟିଏ ତରକାରୀ ବନାଇ ନେଲି। ଖାଇବା ପାଇଁ ଏକଦମ ବେଷ୍ଟ ଲାଗୁଥିଲା। ଯଦି ଆମର ଟାଇମ୍ ନଥିବ, ଗୋଟେ କମ୍ ସମୟରେ 10 ମିନିଟରେ ଆମେ ଏଇ ତରକାରୀଟାକୁ ଆରାମରେ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଇଛି। ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଥର ଆମେ କେମିତି ମୁଁ ତରକାରୀ ବନାଇଲି, ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଛି, ଗୋଟେ ଟମାଟୋ, ଗୋଟେ ଭୃସଙ୍ଗ ପତ୍ର, ଗୋଟେ ପିଆଜ, ଛୋଟ ଖଣ୍ଡେ ଅଦା ଆଉ 7-8 କୋଲା ରସୁଣ ଆଉ ଧନିଆ ପତ୍ର। ବାସ୍, ଏତିକି ଦରକାର। ଆଉ ଆମର କିଛି ଶୁଖିଲା ଗୁଣ୍ଡ ମସଲା ପଡ଼ିବ, ତାକୁ ମୁଁ ଯେତେବେଳେ ପକାଇବି ସେତେବେଳେ କହିବି। ଏ ଦେଖନ୍ତୁ, ମୁଁ ଆଳୁଟିକୁ ମୋଟା ମୋଟା ସାଇଜ୍ରେ ଏଇଭଳି ଟିକେ କରି ମୁଁ କାଟି ଦେଇଛି। ତାପରେ ଏଇଠି ମୁଁ ଗୋଟେ ପ୍ରେସର୍ ବସାଇଲି ପ୍ରେସର୍। ତାପରେ ଏଇଠି ମସଲାକୁ ଦେଖନ୍ତୁ, ମୁଁ ପିଆଜକୁ କାଟି ଦେଇଛି, ଟମାଟୋକୁ ବି କାଟି ଦେଇଛି, କଞ୍ଚା ଲଙ୍କା ଦୁଇ ତିନିଟି କାଟିଛି, ଅଦା ରସୁଣକୁ ଛେଚିଛି ଆଉ ଭୃସଙ୍ଗ ପତ୍ରକୁ ରଖିଛି। ଆମେ ପ୍ରଥମେ ପ୍ରେସରରେ ମୁଁ କିଛି ସୋରିଷ ତେଲ ଦେଲି। ତେଲ ଆମର ଯେତେବେଳେ ଗରମ ହୋଇଗଲା, ମୁଁ ଅଳ୍ପ ଦୁଇଟି ଜିରାକୁ ଫୁଟାଇଲି। ଦେଖନ୍ତୁ, ଗୋଟା ମସଲା ବି ପକାଇଲେ ଆହୁରି ଭଲ। ଜିରା ଦୁଇଟି ଫୁଟାଇଲି। ଆମର ଜିରା ଯେତେବେଳେ ଫୁଟିଗଲା, ସେତେବେଳେ ମୁଁ କଟା ହେଇଥିବା ପିଆଜକୁ ପକାଇଲି। ଦେଖନ୍ତୁ, ଆମର ପିଆଜଟି ଅଳ୍ପ ଭାଜି ହେଇଗଲା। ଭୃସଙ୍ଗ ପତ୍ରକୁ ଦେବା। ଯେଉଁ ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇକି ଆଉ ଟିକେ ଭାଜିବା। ଏଇ ଦେଖନ୍ତୁ, ଆମର ସିଏ ଟିକେ ଭଲକି ଭାଜି ହୋଇଗଲା। ତାପରେ ଆମେ ଯେଉଁ ଅଦା ରସୁଣ ଛେଚା ଟିକେ ପକାଇଦେବା। ତାକୁ ପୁଣି ଆମେ 2 ମିନିଟ୍ ଏପରି ତାକୁ ଭାଜିବା। ଏଥର କଟା ହୋଇଥିବା ଯେଉଁ ଟମାଟୋ ଟିକେ ପକାଇବା। ତାପରେ ଟମାଟୋକୁ ଟିକେ ଭାଜି ହୋଇଗଲା ବେଳକୁ ଲୁଣ ଅଳ୍ପ ଟିକେ ପକାଇବା ସ୍ୱାଦ ଅନୁସାରେ। ତାପରେ ଏଇଠି ଦେଖନ୍ତୁ, ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ସବୁ ଟିକେ ପାଣି ଦେଇ ଗୋଳେଇ ଦେବା। ତାପରେ ତାକୁ ପକାଇବା। ଏଥର ତାକୁ ଆଉ କିଛି ସମୟ କଷିବା। ଆପଣମାନେ ଭିଡ଼ିଓଟି କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ କମେଣ୍ଟରେ ଲେଖିବେ, କାରଣ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତାପରେ ଏଇଠି ଯେଉଁ କାଟିଥିଲି ଯେଉଁ ଆଳୁ, ତାକୁ ପକାଇବା। ତାକୁ ଅଳ୍ପ ଭାଜିବା। ଦେଖନ୍ତୁ, ଆମର ଧର ପାଣିଟା ସମ୍ପୂର୍ଣ୍ଣ ରୂପେ ମରିଗଲାଣି। ଯେଉଁ ଟମାଟୋର ଏ ଯେଉଁ ପାଣି ସବୁ ମରିଗଲାଣି। ତାପରେ ଏଥର ଆମେ କ'ଣ କରିବା? ଝୋଳ ମୁତାବକ ପାଣି ଦେବା। ଯେତିକି ଝୋଳ ଦରକାର, ସେତିକି ପାଣି ଦେବା। ମୋର ଏତିକି ପାଣି ଦେଲି। ଥରେ କରନ୍ତୁ ଆଉ ତରକାରୀଟି କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଏଥର ଆମେ କ'ଣ କରିବା? ପ୍ରେସର ଢାଙ୍କୁଣୀଟାକୁ ଢଙ୍କେଇବା। ମାତ୍ର ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ବସେଇବା ଫୁଲ୍ ଆଞ୍ଚରେ। ଦେଖନ୍ତୁ, ଆମର ଦୁଇଟି ସିଟି ମାରିଲା। ଏଥର ସିଟି ଯେତେବେଳେ ବନ୍ଦ ହେବ, ତାପରେ ଆମେ ତାକୁ ଖୋଲିକି ଏଠି ଦେଖନ୍ତୁ, ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇଲି। ସେଟା ଭିଡ଼ିଓ କରିପାରିଲିନି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି ଆଉ ତରକାରୀଟାର ଟେକ୍ସଚରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବାସ୍ନାରେ ପୁରା ଘର ମହକି ଯାଉଛି। ଆଉ କେତେ 10 ମିନିଟ୍ ମୋତେ ଲାଗିଲା ଏ ତରକାରୀଟା କରିବା ପାଇଁ। ଯଦି କୁଆଡ଼େ ଆମର ତରବରିଆ କିଛି ଗୋଟେ ଯିବାର ଥିବ, ପରିବା କାଟିବା ପାଇଁ ଟାଇମ୍ ନଥିବ, ତ ଆଳୁରେ ଏଇଭଳି ଗୋଟିଏ ସୁସ୍ୱାଦୁ ଖାଦ୍ୟ ବନାଇ ଖାଇବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ଘରେ କରି ଖାଆନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରନ୍ତୁ। ନମସ୍କାର।